ବାହାରିଲୁ ଜାଗର ବୁଲିବା ପାଇଁ ଅଣିଜକୁ ଆମ ପାଖର ଯୋଉଠି ଭଲ ଫେମସ ଜାଗର ବଢିଆ ହୁଏ ଦେଖିବା ପାଇଁ ଆମେ ଚାଲୁଛୁ। ଆମ ସାଙ୍ଗମାନେ ଏବେ 3 ଜଣ ବାହାରୁଛୁ, ଯାଇକି ପହଞ୍ଚିଲା ପରେ କେମିତି କଣ ଅଛି ପରିସ୍ଥିତି ନିଶ୍ଚିତ ଦେଖେଇବୁ। ଆଉ ସେ ପର୍ଯ୍ୟନ୍ତ ଆସିକି ବାଇକ୍ ଷ୍ଟାଣ୍ଡ ରେ ବାଇକ୍ ରଖି ସାରିଲୁ। ବାଇକ୍ ରଖି ସାରି ବର୍ତ୍ତମାନ ପାଇଁ ଭିତରୁ ଯା ଦେଖିପାରୁଥିବେ ବାଇକ୍ ଷ୍ଟାଣ୍ଡ ଟା ବର୍ତ୍ତମାନ ଯେହେତୁ ଦିନ 1ଟା 2ଟା ହେଇଛି ବେଶୀ ଭିଡ ହେଇନି। ଠିକ ଭିଡ ଆରମ୍ଭ ହବ 4ଟା 5ଟା ହେଲେ ଭିଡ ଆରମ୍ଭ ହବ। ଆଉ ସେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ବାଇକ୍ ରଖିଲେ ଭିତରୁ ଯିବା, ଭିତରୁ ଦେଖିବା କେତେ କଣ ଭିଡ। ବର୍ତ୍ତମାନ ଭିତରକୁ ଗେଟ୍ ଭିତରକୁ ଏଣ୍ଟ୍ରି କରୁ କରୁ ଗୋଟେ ବଢିଆ ଜିନିଷ ଦେଖିବା ପାଇଁ ମିଳିଲା। ଦେଖାଉଛି ବର୍ତ୍ତମାନ ଭାଇ ଆପଣ ମାନଙ୍କୁ, ଦେଖନ୍ତୁ କେମିତି ଚାଲିଛି ବର୍ତ୍ତମାନ। এইপଟ ସାମ୍ନାଟା ମନ୍ଦିରକୁ ପ୍ରବେଶ କରିବା ରାସ୍ତା। ଏଇ ବାଟ ଦେଇ ମନ୍ଦିରକୁ ପ୍ରବେଶ କରାଯିବ। ମନ୍ଦିରଟା ଦେଖଉଛି ଏବେ ଦେଖନ୍ତୁ। ଦେଖିପାରୁଥିବେ ଅଣିଜ ସିନ୍ଧୁକେଶ୍ୱର ମହାଦେବ ମନ୍ଦିର, ମାନେ ବହୁତ ପୁରୁଣା ମନ୍ଦିର। ଦେଖନ୍ତୁ ଆମ ଭଦ୍ରକର ଆରଡି 1 ନମ୍ବର ରହିଲେ ସିନ୍ଧୁକେଶ୍ୱର ମହାଦେବ ମନ୍ଦିର 2 ନମ୍ବରରେ ରହିବ। ବୁଝିପାରିଲେ କି? ଦେଖନ୍ତୁ ମନ୍ଦିର ମୋ ସାଙ୍ଗ 360 ରନିଂ କରିବ ସେଲ୍ଫିର ବର୍ତ୍ତମାନ ଚଢିଗଲା ତା ଉପରକୁ। ଦେଖେ ସେ ତାର କଣ କରିବ ଗୋଟେ ଇନଷ୍ଟାଗ୍ରାମ ଭିଡିଓ ପାଇଁ ସେ ବର୍ତ୍ତମାନ ଭାଇଟି ଯୋଗାଯୋଗ କରୁଛୁ। ଦେଖିପାରୁଥିବେ 360 ଚାଲିଯିବ ବର୍ତ୍ତମାନ ଭାଇ। ଫିଲ୍ଟର ସେଟ୍ କରୁଛି, କୋଉ ଫିଲ୍ଟରଟା ତାକୁ ଦେଖିବ ସେ ଫିଲ୍ଟରଟା ସେ ଫିଲ୍ଟର ପକେଇଲୁ କି ବର୍ତ୍ତମାନ ତାର ଚାଲୁ ହେଲା ଘୁରିବ ତାନେ ଘିରି ଘିରି ହେଇକି ଘୁରିଲା କଣ ଚଲେଇଛି।
ମନ୍ଦିର ଚାରିପଟ ପରିକ୍ରମା ବର୍ତ୍ତମାନ ଭାଇ ମୀନା ବଜାର ବୁଲେଇ ମୁଁ ଦେଖାଉଛି ଆପଣମାନେ ମୀନା ବଜାର ଦେଖିପାରିବେ କଣ କଣ ଲାଗିଛି ମୀନା ବଜାରରେ ନା ସମ୍ପୂର୍ଣ୍ଣ ବୁଲିକି ଦେଖାଇ ହେବନି ସମ୍ପୂର୍ଣ୍ଣ ବୁଲିକି ଦେଖାଇଲେ 1.5 ଘଣ୍ଟା 2 ଘଣ୍ଟା ସମୟ ଲାଗେ ବହୁତ ବଡ଼ ମେଳା ଯେହେତୁ ଯେତିକି ହବ ସେତିକି ଚେଷ୍ଟା କରିବି ଦେଖିବା ପାଇଁ এবং চাচ্ছেন মাত্র 30 টঙ্কায় এটি দৌড়টি মর্নিং চা খেতে বলতে तो ना कौन सत्य सत्यवर्धन भाई जाइए चषमा किणा चषमा पचास देखा केत कौन रेट अच्छी 120 देखो ना जाए तो भल लगुच कौन देख देखा देखा वो ये कितना का मटर मटर केते लखा 120 140 मेला बुलाबुली सरला भितर जेहेतु बहुत भिड़ अच्छी तेणु आम पानीपुरी खाया बाहर पलि आसिल एपटे फांकार खाईदे पलि बाटे बाहर भितर बहुत भिड़ मानते डस्ट प्रबल मात्रा उठे तेणु से बाहर ये खाइबे बाटे बाटे बाहर दहीबरा बर्तमान खाऊ दहीबरा बर्तमान दहीबरा केमी लगुच दहीबरा टेस्टा बहुत बढ़िया तो कटक दहीबरा दहीबरा खाइल से पानीपुरी खाई बर्तमान दहीबरा खाऊ खाई बाहर चला बर्तमान पुणी घर को चलू कि किसी एंजय है भल लगे क्या भिड़ प्रबल था जहाँ जी आस बुले देखा कथा देखी देखा चलू चलू बर्तमान